ଶୁଭ ସକାଳ ମୋର ସ୍ନେହର ପିଲାମାନେ। କଟକ ଜିଲ୍ଲା ଶିକ୍ଷା ସଂଯୋଗ ପରିବାର ତରଫରୁ ମୁଁ ଆନାସୁୟା ପାଲ ତୁମମାନଙ୍କୁ ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଅଛି। ଆଚ୍ଛା ପିଲାମାନେ, ଏହି ଚିତ୍ରରୁ ତୁମେ କ'ଣ ଅନୁମାନ କରୁଛ? ହଁ, ତୁମେ ଠିକ୍ ଭାବୁଛ। ଏହା ଏକ ପୁରସ୍କାର ବିତରଣୀ ଉତ୍ସବର ଚିତ୍ର, ଯେଉଁଥିରେ କି ପ୍ରତିଯୋଗୀମାନେ ଗ୍ରହଣ କରିଥିବା ସ୍ଥାନ ଅନୁଯାୟୀ ତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥାଏ, ନୁହେଁ କି? ପିଲାମାନେ, ଆମେମାନେ ପୃଥିବୀର ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିବା ଏସିଆ ଏବଂ ଆଫ୍ରିକା ମହାଦେଶ ସମ୍ପର୍କରେ ଜାଣିସାରିଛେ। ଆଜି ଆମେ ପୃଥିବୀର ତୃତୀୟ ବୃହତ୍ତମ ମହାଦେଶ ଉତ୍ତର ଆମେରିକା ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ଆସ। ଏହି ଉତ୍ତର ଆମେରିକା ମହାଦେଶ 7 ଡିଗ୍ରୀ ଉତ୍ତର ସମାକ୍ଷରେଖାରୁ 84 ଡିଗ୍ରୀ ଉତ୍ତର ସମାକ୍ଷରେଖା ଏବଂ 12 ଡିଗ୍ରୀ ପଶ୍ଚିମ ଦ୍ରାଘିମା ରେଖାଠାରୁ 173 ଡିଗ୍ରୀ ପଶ୍ଚିମ ଦ୍ରାଘିମା ରେଖା ପର୍ଯ୍ୟନ୍ତ ବିସ୍ତୃତ। ତେବେ ଆମେ କ'ଣ ଜାଣିଲେ? ସମାକ୍ଷରେଖା ଅନୁସାରେ ଏହା ସମ୍ପୂର୍ଣ୍ଣ ଭାବେ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ଏବଂ ଦ୍ରାଘିମା ରେଖା ଅନୁସାରେ ଏହା ସମ୍ପୂର୍ଣ୍ଣ ଭାବେ ପଶ୍ଚିମ ଗୋଲାର୍ଦ୍ଧରେ ଅବସ୍ଥିତ ବୋଲି ଆମେମାନେ ଜାଣିଲେ। ଏହି ମହାଦେଶର ଉତ୍ତର ଭାଗରେ ସୁମେରୁ ବୃତ୍ତ ଓ ଦକ୍ଷିଣ ଭାଗରେ କର୍କଟ କ୍ରାନ୍ତି ଯାଇଅଛି। ଉତ୍ତର ପଶ୍ଚିମ ଦିଗରେ ବେରିଂ ପ୍ରଣାଳୀ ଏହି ମହାଦେଶକୁ ଏସିଆ ମହାଦେଶଠାରୁ ବିଚ୍ଛିନ୍ନ କରୁଅଛି। ପିଲାମାନେ, ପ୍ରଣାଳୀ କ'ଣ? ପ୍ରଣାଳୀ ହେଉଛି ଏକ ସଂକୀର୍ଣ୍ଣ ଜଳଭାଗ ଯାହାକି ଦୁଇଟି ବୃହତ ଜଳରାଶିକୁ ସଂଯୋଗ କରେ, ତାହାକୁ ପ୍ରଣାଳୀ କୁହାଯାଏ। ଏହି ଚିତ୍ରରେ ଦେଖ, ବେରିଂ ପ୍ରଣାଳୀ କିପରି ଭାବରେ ଉପରେ ଚୁକ୍ଚି ସମୁଦ୍ର ସୁମେରୁ ମହାସାଗରକୁ ସଂଯୋଗ କରୁଥିବା ବେଳେ ତଳେ ବେରିଂ ସମୁଦ୍ର ପ୍ରଶାନ୍ତ ମହାସାଗରକୁ ସଂଯୋଗ କରୁଛି। ଏହି ମହାଦେଶର ଉତ୍ତରରେ ସୁମେରୁ ମହାସାଗର, ପୂର୍ବରେ ଆଟଲାଣ୍ଟିକ୍ ମହାସାଗର, ଦକ୍ଷିଣରେ ଦକ୍ଷିଣ ଆମେରିକା ମହାଦେଶ ଏବଂ ପଶ୍ଚିମରେ ପ୍ରଶାନ୍ତ ମହାସାଗର ଅବସ୍ଥିତ। ପିଲାମାନେ, ତୁମେମାନେ ତୁମ ବହିର ପୃଷ୍ଠା ନମ୍ବର 50ରେ ଅବସ୍ଥିତ ଉତ୍ତର ଆମେରିକାର ପ୍ରାକୃତିକ ମାନଚିତ୍ରକୁ ଲକ୍ଷ୍ୟ କଲେ ଏହା ଜାଣିପାରିବ। ଆଜିର ପର୍ଯ୍ୟାୟକୁ ଏଇଠି ସମାପ୍ତ କରାଗଲା। ଆଗାମୀ ପର୍ଯ୍ୟାୟରେ ଆମେ ଉତ୍ତର ଆମେରିକାର ପ୍ରାକୃତିକ ଗଠନ ସମ୍ବନ୍ଧରେ ଅଧିକ ତଥ୍ୟ ଆଲୋଚନା କରିବା। ଏତିକିରେ ରହିଲି। ସୁସ୍ଥ ରୁହ। ଧନ୍ୟବାଦ।